ପିଲାମାନେ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ଛେଳି ଡରେ ପାଣିକୁ ପାଠଟିକୁ ପଢ଼ିବା। ପିଲାମାନେ ଛେଳି ଡରେ ପାଣି କି ପାଠଟିକୁ ବାହାର କରି ଦେଖ। ମୁଁ ବର୍ତ୍ତମାନ ପଢ଼ୁଛି, ତୁମେ ମନ ଦେଇ ଶୁଣ, ଭିତରେ ପ୍ରଶ୍ନ ପଚାରିଲେ କହିବ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ବଣ ଭିତରେ କ'ଣ ଅଛି, କ'ଣ ଅଛି ରେ? ପାହାଡ଼। ପାହାଡ଼ ତଳେ କ'ଣ ଅଛି? ଝରଣା। ଝରଣାଟି ଝରଝର କରି ବହିଯାଉଥାଏ, ଝଲମଲ ପାଣି। ଝରଣାଟି କିପରି ବହିଯାଉଥାଏ କହିଲ? ଝରଝର। କାହାର ଝଲମଲ ପାଣି? ଝରଣାର। କାହାର ଝଲମଲ ପାଣି? ଝରଣାର। ମାଛମାନେ ଠକ୍ ଠକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ମାଛମାନେ କିପରି ଡିଆଁ ଡେଇଁ କରୁଥିଲେ? ଫକ୍ ଫକ୍। କିପରି? ହଁ, ଫକ୍ ଫକ୍। କିଏ ଝରଣା ପାଖ ଦେଇ ଯାଉଥିଲା? ଛେଳି। କିଏ? ଛେଳି। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ଛେଳି ଝଲମଲ ପାଣିକୁ ଦେଖି କ'ଣ ମନ କଲା ରେ ପିଲେ? ଗାଧୋଇବା ପାଇଁ। କ'ଣ ମନ କଲା? ହଁ, ଗାଧୋଇବା ପାଇଁ। ଗାଧୋଇବା ପାଇଁ ମନ କଲା ପରେ ସେ କ'ଣ କରିଥିବ? ହଁ, ପାଣି ଭିତରକୁ ଡେଇଁ ପଡ଼ିଥିବ। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ହେଲେ ଆମେ ଆଗରୁ ପଢ଼ିଛେ ଝରଣାରେ ମାଛମାନେ ଡିଆଁ ଡିଆଁ କରୁଥିଲେ ବୋଲି। ସେ ଛେଳି ଯେତେବେଳେ ପାଣିକୁ ଡେଇଁ ପଡ଼ିଲା ଗାଧୋଇବା ପାଇଁ, ସେତେବେଳେ ତାର ଗୋଡ଼ଟି ମାଛ ଦେହରେ ବାଜିଗଲା। ମାଛ ଦେହରେ ବାଜିବାରୁ ମାଛ କ'ଣ କଲା? ରାଗରେ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ମାଛ ଛେଳିର ଗୋଡ଼କୁ କ'ଣ କଲା ପିଲେ? କାମୁଡ଼ି ଦେଲା। ଛେଳିର ଗୋଡ଼କୁ କ'ଣ କଲା? କାମୁଡ଼ି ଦେଲା। ହେଲେ ଯେତେବେଳେ ଛେଳିର ଗୋଡ଼କୁ ମାଛ କାମୁଡ଼ି ଦେଲା, ସେତେବେଳେ ଛେଳିର ଦେହ କ'ଣ ହେଇଥିବ କହିପାରିବ? କହିପାରିବନି। ତମକୁ ପିମ୍ପୁଡ଼ିଟେ କାମୁଡ଼ି ଦେଲେ ତମକୁ କ'ଣ ଲାଗୁଛି ରେ? ଓ, ସେ ଜାଗାଟା କାଟୁଛି। ସେମିତି ଛେଳି କ'ଣ ଲାଗିଥିବ? ଗୋଡ଼ କାଟିଥିବ? ନାଇଁ ଯେ, ଯେତେବେଳେ ମାଛ ତାହାକୁ କାମୁଡ଼ି ଦେଲା, ସେତେବେଳେ ତା ଦେହଟା ଜିମ୍ ଜିମ୍ ହେଇଗଲା। କାହା ଦେହଟା ଜିମ୍ ଜିମ୍ ହେଇଗଲା ରେ? ଛେଳିର। ଛେଳିର ଦେହଟା କ'ଣ ହେଇଗଲା? ଝିମ୍ ଝିମ୍ ହେଇଗଲା। ନାଇଁ, ସେ ଛେଳିର ଦେହଟା ଯେତେବେଳେ ଝିମ୍ ଝିମ୍ ହେଇଗଲା ନା, ସେ ଭୟରେ ପାଣିରୁ ବାହାରି ପଳେଇ ଗଲା। ଭୟରେ ପାଣିରୁ ବାହାରି ଛେଳି ପଳେଇଗଲା। ଶୁଣିଲ ତ ପିଲେ? ସେଇ ଦିନଠୁ ଛେଳି କେବେ ପାଣି ପାଖ ଆଉ ମାଡ଼ିଲା ନାହିଁ। ତାକୁ ପାଣିକି ଦେଖିଲେ ଡର ଲାଗିଲା। କାହିଁକି ନା, ପାଣି ଭିତରେ କିଏ ତା ଗୋଡ଼କୁ କାମୁଡ଼ି ଦେଇଥିଲା। ସେଥିପାଇଁ ଛେଳି ପାଣିକୁ ଡରେ। ଆମେ ପାଠଟିକୁ ପଢ଼ିଲେ, ହେଲେ ଏଇ ପାଠରେ କେତେ ଅବନା ଅକ୍ଷର ଆସିଛି ସେଗୁଡ଼ିକ କ'ଣ ଜାଣିଛ ନା? ମ, ର, ଗ ଆଉ ଝ। ଏଇ ଅକ୍ଷର ଗୁଡ଼ିକ ଏଇ ପାଠ ଭିତରେ ଯେଉଁଠି ଅଛି ତମେ ଗୋଲ ବୁଲେଇବ, ହେଲା।